ପରମ୍ପ୍ରେମାୟୀ ଶିଶି ଠାକୁର ମୋର ଜଗଜନାନୀ ଶିଶି ଲକ୍ଷ୍ମୀମା ପରମପୂଜପାତ ଶିଶି ବଡ଼ଦା ପରମ ପୂଜପାତ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତକଟି ପ୍ରଣାମ ଶ୍ରୀ ଶ୍ରୀ ଠାକୁର ମାତୃ ଗର୍ଭରେ ପ୍ରବେଶ କରିବା ପୂର୍ବର କଥା ଏବଂ ତାଙ୍କ ଶ୍ରୀମୁଖରୁ ଏ କଥାଟି ସେ ଆଲୋଚନା କରିଛନ୍ତି ଆଜି ସେ ତା' ଉପରେ ମୁଁ ଆଲୋଚନା କରିବି ଉଣେଇଶହ ଛବିଶ ନଭେମ୍ବର ଦୁଇ ତାରିଖ ରାତିର କଥା ପ୍ରସଙ୍ଗରେ ଶିଶି ଠାକୁର କହିଲେ ଏହି ଜନ୍ମର କଥା ତ ସବୁ ମନେ ହିଁ ଅଛି ଦେଖିଲି ଗୋଟିଏ ଆଲୋକ ଧାରା ହୋଇ ମୁଁ ସୂର୍ଯ୍ୟ ମଧ୍ୟକୁ ଓହ୍ଲାଇ ଆସୁଛି ସୂର୍ଯ୍ୟଙ୍କ ଭିତର ପୃଥିବୀ ପରି ଥଣ୍ଡା ଜାଗା ଅନୁଭବ କରିଲି ଯେତେବେଳେ ସେ ଧରାପୃଷ୍ଠକୁ ଆସୁଛନ୍ତି ପରମ ପୁରୁଷ ପୁରୁଷୋତ୍ତମ ତାଙ୍କର ଅନୁଭୂତି କହୁଛନ୍ତି ସେ ଯେଉଁ ଯେଉଁ ପଥ ଅତିକ୍ରମ କରି ଆସିଥିଲେ ତାହା ଏଇ ଆଲୋଚନାରେ ବର୍ଣ୍ଣିତ ଅଛି ଆଉ ସେଠାରେ ଯେଉଁ ସବୁ ଜୀବ ଅଛନ୍ତି ସେମାନଙ୍କର ଭାବ ଆଉ ପୃଥିବୀ ଜୀବଙ୍କର ଭାବ ସମ୍ପୂର୍ଣ୍ଣ ପୃଥକ ସୂର୍ଯ୍ୟ ଲୋକ ଉପରେ ପରମ ପୁରୁଷର ତମଶି ଶ୍ରୀ ଠାକୁର କେତେ ସୁନ୍ଦର ଆଲୋଚନାଟିଏ କରିଛନ୍ତି ସେମାନଙ୍କର ଭାବ ଏଠାରେ ପ୍ରକାଶ କରିବା ଉପାୟ ନାହିଁ ସେମାନଙ୍କର ସହିତ ଏଠାକାର କୌଣସି ପ୍ରକାର କମନ ଅବଜେକ୍ଟ ନଥିବାରୁ ସେମାନେ ଯେ କି ପ୍ରକାରର ତାହା ଏଠାକାର ମନ ଦେଇ ବା ଦ୍ୱାରା କହିବା କଠିନ ତାହେଲେ ସୂର୍ଯ୍ୟ ଭିତରେ ବି ଜୀବ ଜଗତ ଅଛନ୍ତି ତାହା ଶିଶି ଠାକୁର ଆସିବା ପୂର୍ବରୁ ସେ ସେଇ ଭିତର ଦେଇ ଆସିଥିଲେ ଏବଂ ତାକୁ ଦେଖିକିନା ଆସିଥିଲେ ସୂର୍ଯ୍ୟଙ୍କ ଭିତର ଦେଇ ଯେତେବେଳେ ଆସୁଛି ଜ୍ୟୋତିର ସବୁ ପାହାଡ଼ ଦେଖିଲି ଆଉ ସେଗୁଡ଼ିକ ପଜେଟିଭ୍ ମନେ ହେଲା କାରଣ ତାହା ଯେମିତି ସ୍ୱତ ହିଁ ଜ୍ୟୋତିକଣା ଅନବର ଚାରି ଦିଗକୁ ବିକିର୍ଣ୍ଣ ଓ ବିଚ୍ଛୁରିତ ହେଉଛି তাপরে নানা স্তর মধ্যেই কেতে গ্রহ উপগ্রহ দেই চাল আসুছি মর আসবা সময় সেটাকার অধিষ্ঠাত্রী দেবতা মানে কে স্তব্ধ স্তুতি করুলে তাহা শুনে সে পকাই আসবা যেমি ইচ্ছা হো নথ আসু আসু গোটি জায়গায় দেখলি পাঁচটি তারা তামধ্য গোটিয়ে কেন্দ্রের অবস্থিত আহ কেন্দ্রের নিকটবর্তী ହେଉଛନ୍ତି ପୁଣି କେନ୍ଦ୍ରଠାରୁ ଦୂରକୁ ଚାଲିଯାଉଛନ୍ତି ନଭମଣ୍ଡଳର ସକଳ ଗ୍ରହ ହିଁ ତାଙ୍କର ସ୍ୱ ସ୍ୱ ସୂର୍ଯ୍ୟ କେନ୍ଦ୍ରର ଚାରିପାଖରେ ଘୁରୁଛନ୍ତି କେବଳ ଏହିଠାରେ ହିଁ ତାର ବ୍ୟତିକ୍ରମ ଦେଖିଲି ଏହି ଗ୍ରହ ଗୁଡ଼ିକ ଯେତେବେଳେ କେନ୍ଦ୍ରର ଦିଗକୁ ଯାଉଛନ୍ତି ସେତେବେଳେ ସେମାନଙ୍କର ରଙ୍ଗ ହେଉଛି ଲାଲ ଆଉ ଯେତେବେଳେ ଦୂରକୁ ଯାଉଛନ୍ତି ସେତେବେଳେ ସେମାନଙ୍କର ରଙ୍ଗ ହେଉଛି ନୀଳ ସେମାନଙ୍କର ଏହି ଅଦ୍ଭୁତ ଗତି ଭଙ୍ଗିମା ସେତେବେଳେ ମୋର ବିଶେଷ ମନୋଯୋଗ ବା ମନୋଯୋଗ ଆକର୍ଷଣ କରିଥିଲା ବୋଲି ଏବେବି ତାହା ମୋର ଶ୍ରୁତି ପଟରେ ବେଶ୍ ଉଜ୍ଜଳ ହୋଇଅଛି ତାପରେ ମାତୃ ଗର୍ଭରେ ପ୍ରବେଶ କଲି ନାମ ନେଇ ହିଁ ଜନ୍ମ ହୋଇଥିଲି ନାମ ହିଁ ମୋର ବେସିସ୍ ବା ଆଧାର ବା ଭିତ୍ତି ସେଥିପାଇଁ ମାତୃ ଗର୍ଭରେ ଥାଇ ହିଁ ମୁଁ ନାମ କରୁଥାଏ ମୋର ମନେ ପଡ଼େ ଭୂମିଷ୍ଠ ହୋଇ ମୋ କାନ୍ଦି ନାହିଁ ଭୂମିଷ୍ଠ ହେବା ମାତ୍ରେ ହସି ଉଠିଲି ଏ ଆଲୋଚନାଟି ଶିଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତୃତୀୟ ଖଣ୍ଡ ସଂକଳିତା ଶ୍ରୀ ବ୍ରଜଗୋପାଳ ଦତ୍ତରାୟ କରିଥିଲେ ଏ ଆଲୋଚନାଟି ଯଦି ଭଲ ଲାଗିଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି ଓ ବନ୍ଦେ ପୁରୁଷୋତ୍ତମ ଜୟ ଗୁରୁ